ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମାରାଥନ୍ ଜେରା କରିଛି କୋରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ। ମମତା ପଣ୍ଡାଙ୍କଠାରୁ ମିଳିଛି ବଡ଼ ସୁରାଗ, ଯାହା କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଉ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଓଆଇସି ମମତା ପଣ୍ଡା। ଓଆଇସି ମମତା ପଣ୍ଡା ସେହିଦିନ ସନ୍ଦେହ ଘରକୁ ଆସିଥିଲେ ଯେଉଁଦିନ ସୌମ୍ୟ ପୋଡ଼ି ହୋଇଯାଇଥିଲେ, ଆମ୍ବୁଲାନ୍ସ ଅଟକାଇଥିଲେ ମମତା ପଣ୍ଡା। କାହିଁକି ଆମ୍ବୁଲାନ୍ସ ଅଟକାଇଥିଲେ ମମତା ପଣ୍ଡା, କିଏ ତାଙ୍କୁ ଦେଇଥିଲା ନିର୍ଦ୍ଦେଶ, ତ ତାଙ୍କୁ କୋଶ୍ଚିନ୍ ପଚାରିଥିଲା କ୍ରାଇମବ୍ରାଞ୍ଚ, କାରଣ କେତେ ସମୟ ଅଟକା ଯାଇଥିଲା ଆମ୍ବୁଲାନ୍ସ। ବିଦ୍ୟା ଡାକିଥିଲେ ଓଆଇସି ମମତା ପଣ୍ଡାଙ୍କୁ, ନା ଆଉ କାହା ଇସାରାରେ ଆସିଥିଲେ, ନା ଏହା ଉପରେ ଅଲଗା କିଛି ଷଡ଼ଯନ୍ତ୍ର ଅଛି, କାରଣ ତାଙ୍କ ଇଲାକାରେ ସୌମ୍ୟଙ୍କର ଆମେ କହିପାରିବା ଯେଉଁ ଆମ୍ବୁଲାନ୍ସ ଯାଇଥିଲା, ସୌମ୍ୟଙ୍କ ଯେଉଁ କ୍ୱାର୍ଟର ତାଙ୍କ ଏରିଆରେ ହିଁ ଯାଉନାହିଁ, ତାଙ୍କ ଥାନା ଏ ଏରିଆରେ ଯାଉନାହିଁ, ତ ସେତେବେଳେ କାହିଁକି ଆସିଥିଲେ ଓଆଇସି ମମତା ପଣ୍ଡା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ଗଣମାଧ୍ୟମ ସାମ୍ନାରେ କୌଣସି ମୁହଁ ଖୋଲୁନାହାନ୍ତି ମମତା ପଣ୍ଡା। କ'ଣ ବଡ଼ ଲୋକଙ୍କର କାହାର ହାତ ଅଛି, ନା କାହାର ଷଡ଼ଯନ୍ତ୍ର ଅଛି, ମମତା ପଣ୍ଡାଙ୍କ ପଛରେ କାହାର ହାତ ରହିଛି, ତାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା। ତ ସେପଟେ କ୍ରାଇମବ୍ରାଞ୍ଚ କହିଛି ଯେ ସନ୍ତୋଷଜନକ ଉତ୍ତର ମିଳିଛି, ହସ୍ପିଟାଲ କାହିଁକି ଯାଇଥିଲେ ବିଦ୍ୟାଙ୍କ ସହିତ ଓଆଇସି ମମତା ପଣ୍ଡା। କିନ୍ତୁ ଓଆଇସି ମମତା ପଣ୍ଡା ଏହାର ଉତ୍ତର ଦେଇଥିଲେ କି ହ୍ୟୁମାନିଟି ଦୃଷ୍ଟିରୁ ଯାଇଥିଲେ, ହ୍ୟୁମାନିଟି କାରଣରୁ ହିଁ ଯାଇଥିଲେ, କାହିଁକି ନା ମମତାଙ୍କୁ ମମତା ଓ ବିଦ୍ୟାଙ୍କର ପୁରୁଣା ସମ୍ପର୍କ, ଘରୋଇ ସମ୍ପର୍କ, ସେଥିପାଇଁ ହିଁ ସେ ଯାଇଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ମମତା ପଣ୍ଡା, କାହିଁକି କିଛି କହୁନାହାନ୍ତି, ନିଶ୍ଚିତ ଭାବରେ କ'ଣ ରହିଛି ଆ ଭିତରେ ରହସ୍ୟ, ତ ଆଗକୁ ନିଶ୍ଚିତ ଭାବରେ ପେଡ଼ି ଖୋଲିବ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କହିବ କ'ଣ କହିଛନ୍ତି ନିଶ୍ଚିତ ଭାବରେ, ଯାହା ସନ୍ତୋଷଜନକ ଉତ୍ତର ସେଟା କେତେ ଦୂର ସହାୟକ ହେଉଛି ଆମେ ଆଗକୁ ତଦନ୍ତ କଲେ ହିଁ ଜଣାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଉ ମମତା ପଣ୍ଡା କେତେ ଦୂର ଇନଭଲ୍ଭ, ଆଉ କ୍ରାଇମବ୍ରାଞ୍ଚ କେତେ ସତ ବାହାର କରିଛି ତାଙ୍କଠାରୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।